ସାଙ୍ଗମାନେ କେମିତି ଅଛନ୍ତି? ଜୟ ଜଗନ୍ନାଥ, ଶୁଭ ସକାଳ, ଶୁଭ ଗୁରୁବାର। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଗୋଟେ ଜାଗାରେ ଆସିଛି। ଆପଣମାନେ ଦେଖିପାରୁଥିବେ ଆମ ଘରର କିଛି ଦୂରକୁ ଆସିଛି। ଦେଖନ୍ତୁ ତ ବର୍ତ୍ତମାନ ମୁଁ ଏବେ ଯାଉଛି। ଆପଣମାନେ ଦେଖିପାରୁଥିବେ ଆମ ଘରର କିଛି ଦୂରରେ ଅଛି। ମୁଁ ପଳେଇ ଆସିଛି ଇଆଡ଼େ। ତ ଘରକୁ ଏବେ ମୁଁ ଯିବି। ତ କିଛି ସମୟ ପରେ ଯିବି। ଦେଖନ୍ତୁ ସବୁଆଡ଼େ ବଣ ଜଙ୍ଗଲ, ଦେଖନ୍ତୁ ଚାରିଆଡ଼େ। ତ ଆପଣମାନେ ଦେଖିପାରୁଥିବେ ଏବେ ଖାଲି ସେପଟ ଏଇଟା ହେଉଛି ପୋଖରୀର। ଦେଖନ୍ତୁ ପୋଖରୀ ସେପଟେ ଅଛି। ପୋଖରୀର ଜାଗାଟା ଏଇଟା ହେଉଛି ବନ୍ଧ। ଏପଟକୁ ମୁଁ ଅଛି। ସେପଟେ ଆପଣମାନେ ଯେଉଁ ଦେଖିପାରୁଥିବେ ସେଇଟା ହେଉଛି ପୋଖରୀ ବନ୍ଧ। ସେପଟେ ହେଉଛି ପୋଖରୀ ଅଛି। ତ ବନ୍ଧ ଏପଟେ ମୁଁ ଅଛି। ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଏଇଠି ଅଛି। ଦେଖନ୍ତୁ ତ ସେ ଉପରେ ଚଢ଼ିଲେ ହିଁ ପୋଖରୀକୁ ଦେଖାଯିବ। ତ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୋଖରୀ ଦେଖେଇବି। ଏବେ ମୁଁ ରହିଲି।